ସମସ୍ତେ ଚାହାନ୍ତି ଗୋଟେ ସଫଳତାପୂର୍ଣ୍ଣ ଜୀବନ, ଆଉ ସଫଳତା ହାସିଲ ପାଇଁ କଠିନ ପରିଶ୍ରମ ମଧ୍ୟ କରନ୍ତି। ସେଇଟା ଯେକୌଣସି କ୍ଷେତ୍ର ପାଇଁ ହେଇପାରେ, ଏଜୁକେସନ୍, ବିଜନେସ୍, କୃଷି, ଯେକୌଣସି କ୍ଷେତ୍ର ପାଇଁ ହେଇପାରେ। ତଥାପି ଅଧିକାଂଶ ଲୋକ କେବଳ ଗୋଟିଏ ଜିନିଷର ଅଭାବରେ କଠିନ ପରିଶ୍ରମ କରି ମଧ୍ୟ ନିଜର ସଫଳତାକୁ ହରାଇ ବସନ୍ତି। ଆଉ ସେଇ ଜିନିଷଟା କ'ଣ, ମୁଁ ଏକ କାହାଣୀ ମାଧ୍ୟମରେ ଜଣାଉଛି। ଏ କାହାଣୀକୁ ଥରେ ପୁରା ଶୁଣନ୍ତୁ। ଏ କାହାଣୀ ହେଉଛି ଏକ ରାଜ୍ୟର, ଯେଉଁଠି 2 ବର୍ଷ ଧରି ବର୍ଷା ହୁଏ ନାହିଁ। ରାଜ୍ୟ ସାରା ମରୁଡ଼ି ପଡ଼ିଯାଇଛି, ନଈ ନାଳ ଶୁଖି ଯାଇଛି, ଗଛ ପତ୍ରରେ ଫୁଲ ଫଳ କିଛି ନାହିଁ, ଚାଷ ଜମି ଟାଙ୍ଗରା ପଡ଼ିଯାଇଛି। ତେବେ ଏ ସମସ୍ୟାର ସମାଧାନ ପାଇଁ ସେଇ ରାଜ୍ୟରେ କେବଳ ମାତ୍ର ଗୋଟିଏ ଉପାୟ ଥିଲା, ଭଗବାନଙ୍କୁ ପ୍ରାର୍ଥନା। ଆଉ ସେଥିପାଇଁ ସେ ରାଜ୍ୟର ଏକ ଗାଁର ସମସ୍ତ ଲୋକ ଏକ ନଦୀ କୂଳକୁ ଗଲେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଯେ ତାଙ୍କ ଗାଁରେ ବର୍ଷା ହଉ। ଆଉ ସେମାନଙ୍କ ସାଙ୍ଗରେ ଯାଇଥିଲା ଗୋଟିଏ 8 ବର୍ଷର ପିଲା। ସମସ୍ତେ ନଦୀ ପାଖରେ ପହଞ୍ଚିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କଲେ। ତାପରେ ହେଲା ଯେ ଏଭଳି କିଛି ଚମତ୍କାର ଯେ ସତକୁ ସତ ଭୀଷଣ ପ୍ରବଳ ବର୍ଷା ହେଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ ବର୍ଷାରେ ସମସ୍ତେ ଓଦା ହୋଇଗଲେ, କେବଳ ସେଇ 8 ବର୍ଷର ପିଲାକୁ ଛାଡ଼ିଦେଲେ। ଜାଣିଛନ୍ତି କ'ଣ ପାଇଁ? କାହିଁକିନା ସେ ଛୋଟ ପିଲାଟି ଗଲାବେଳେ ସାଙ୍ଗରେ ଛତା ନେଇକି ଯାଇଥିଲା, ଆଉ ବାକି ସବୁ ବୟସ୍କ ଅନୁଭୂତି ସମ୍ପନ୍ନ ଲୋକମାନେ ଛତା ନ ନେଇକି ଖାଲି ହାତରେ ଯାଇଥିଲେ। କାହିଁକିନା ସେମାନଙ୍କ ଉପରେ ଭରସା ହିଁ ନଥିଲା ସେମାନଙ୍କ କାମ ଉପରେ। ଯେଉଁ କାମ ସେମାନେ କରିବାକୁ ଯାଇଥିଲେ, ସେଇ କାମରେ ସଫଳ ହେବେ ବୋଲି ସେମାନଙ୍କର ବିଶ୍ୱାସ ହିଁ ନଥିଲା। କିନ୍ତୁ ସେଇ ପିଲାଟିର ଦୃଢ଼ ବିଶ୍ୱାସ, ସେଇ ଛୋଟ ପିଲାଟିର ଦୃଢ଼ ବିଶ୍ୱାସ ଯେ ସେମାନେ ସେଇ କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ, ଆଉ ଗଲାବେଳେ ସେଥିପାଇଁ ସାଙ୍ଗରେ ଛତା ନେଇକି ଯାଇଥିଲା। ଆଉ ଯେଉଁ କାର୍ଯ୍ୟକୁ ଦୃଢ଼ ବିଶ୍ୱାସର ସହିତ କରାଯାଏ, ସେ କାର୍ଯ୍ୟରେ ବିଫଳତାର ପ୍ରଶ୍ନ ହିଁ ଉଠେନି। ଠିକ୍ ସେହିପରି ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କଠିନ ପରିଶ୍ରମ ତ କରନ୍ତି, କିନ୍ତୁ ଦୃଢ଼ ମନୋବଳ, ଦୃଢ଼ ବିଶ୍ୱାସର ଅଭାବ ଯୋଗୁଁ ଜୀବନରେ ସଫଳ ପ୍ରାପ୍ତ କରିପାରନ୍ତିନି। ତେବେ ଏହି କାହାଣୀରେ ଆମକୁ ଏହି ଶିକ୍ଷା ମିଳୁଛି ଯେ ଯେଉଁ ବ୍ୟକ୍ତିମାନଙ୍କର ମନୋବଳ ଦୃଢ଼, କରୁଥିବା କାର୍ଯ୍ୟ ଉପରେ ଦୃଢ଼ ବିଶ୍ୱାସ, ଦୂରଦୃଷ୍ଟି ସମ୍ପନ୍ନ, କେବଳ ସେହି ବ୍ୟକ୍ତିମାନେ ହିଁ ଜୀବନରେ ସଫଳ ପ୍ରାପ୍ତ ହୋଇଥାନ୍ତି। ସେଟା ଯେକୌଣସି କ୍ଷେତ୍ର ପାଇଁ ହେଇପାରେ, ଶିକ୍ଷା, ବ୍ୟବସାୟ, କୃଷି, ଯେକୌଣସି କ୍ଷେତ୍ର ପାଇଁ ହେଇପାରେ। ଯେଉଁ ବ୍ୟକ୍ତିମାନଙ୍କର ଦୃଢ଼ ବିଶ୍ୱାସ ନିଜେ କରୁଥିବା କାର୍ଯ୍ୟ ଉପରେ, ସେମାନଙ୍କର ମନୋବଳ ସୁଦୃଢ଼, ଦୂରଦୃଷ୍ଟି ସମ୍ପନ୍ନ, କେବଳ ସେହି ବ୍ୟକ୍ତିମାନେ ହିଁ ଜୀବନରେ ସଫଳ ପ୍ରାପ୍ତ ହୋଇଥାନ୍ତି।